ମନ୍ଦିରରୁ ଫେରିବା ସମୟରେ ତାମିଲନାଡୁର ଏହି ନିଛାଟିଆ ଜଙ୍ଗଲ ଭିତରେ ଆମକୁ ମେନ୍ ଭର୍ସେସ୍ ୱାଇଲ୍ଡ ସାଜିକି ଯିବାକୁ ପଡିବ ବୋଲି ମୁଁ କେବେ ଭାବିନଥିଲି। ମୁଁ ରୁହେ ତାମିଲନାଡୁରେ। ଆପଣମାନେ ତ ପୂର୍ବ ବ୍ଲଗରେ ଦେଖିଥିବେ ଆମେ ମନ୍ଦିରରେ ବୁଲାବୁଲି ସାରି କମ୍ପାନୀକୁ ଫେରିଥିଲୁ। ଯେହେତୁ ଆମକୁ ଫେରିଲା ବେଳେ ଗାଡି ମିଳି ନଥିଲା ଆମେ ସେ ପାହାଡ ଉପରୁ ଗୋଟେ ଜଙ୍ଗଲ ଭିତରେ ଚାଲିକି ଆସିଥିଲୁ। ଆଉ ସେ ଜଙ୍ଗଲଟି ଏତେ ନିଛାଟିଆ ଥିଲା ଯେ ଯଦି ଆମ ଚାରିଜଣଙ୍କୁ କିଏ ମାରି ବି ଦିଏ କେହି ବି ଜାଣିପାରିବେନି। ଖାଲି ଏତିକି ନୁହେଁ ଏ ଜଙ୍ଗଲରେ ବହୁତ ସାରା ବନ୍ୟ ଜନ୍ତୁ ମଧ୍ୟ ଅଛନ୍ତି। ଆଉ ଏ ପାହାଡଟି ଏତେ ଗଡାଣିଆ ଥିଲା ଯେ ଏମିତି ଲାଗୁଥିଲା ଯେମିତି କିଏ ଆମକୁ ପଛରୁ ଧକ୍କା ମାରୁଛି। ଆଉ ଏତେ ସବୁ ଅସୁବିଧା ଭିତରେ ବି ଏମାନଙ୍କ ରିଲ୍ସ ବନା ଷ୍ଟାର୍ଟ ହେଇଗଲା। ଆରେ ପିସା ତମେ କୋଉଠି? ତ ଫାଇନାଲି ସେ ଜଙ୍ଗଲ ଭିତରୁ ଗୋଟେ ଘଣ୍ଟା ଚାଲିଲା ପରେ ଆମେ ଆସିକି ରୋଡରେ ପହଞ୍ଚିଗଲୁ। ଯେହେତୁ ଆମେ ପ୍ରଭୁଙ୍କ ଦର୍ଶନ ପାଇଁ ଯାଇଥିଲୁ ପ୍ରଭୁଙ୍କ କୃପାରୁ ଆମର ସେ ଜଙ୍ଗଲ ଭିତରେ କିଛି ବି ହେଇନଥିଲା। ଆଉ ଆମେ ଆସିକି ରାସ୍ତାରେ ତ ପହଞ୍ଚିଗଲୁ କିନ୍ତୁ କମ୍ପାନୀରେ ପହଞ୍ଚିବା ପାଇଁ ଆମକୁ ରାସ୍ତା ବାଟେ ଆହୁରି 2 ଘଣ୍ଟାର ବାଟ ଚାଲିକି ଯିବାର ଥିଲା। ଦେନ୍ ଆମେ ପୁଣି ବିଲ ବାଟେ ସର୍ଟକଟ ମାଇଲୁ। ଆଉ ପ୍ରଥମେ ତାମିଲନାଡୁର ଜଙ୍ଗଲ ଆଉ ତାପରେ ବିଲ ବାଟେ ଚାଲିକି ଯିବା ସମୟରେ ଆମକୁ ଲାଗିଲା ଯେ ଆମେ ଡିସ୍କଭରି ଚ୍ୟାନେଲର ମେନ୍ ଭର୍ସେସ୍ ୱାଇଲ୍ଡ ଏପିସୋଡରେ ଅଛୁ। ଆଉ ଏଠି ଚାଲିକି ଯିବା ସମୟରେ ଚୁଙ୍ଗଲକୁ ମିଳିଲା ମୟୂର ପର। ଆଉ ସିଏ ସବୁ ମୟୂର ପରକୁ ଉଠେଇ ନେଇ ଆସିଲା। ଆଉ ତାପରେ ଫାଇନାଲି ଆମେ ଆସି ପହଞ୍ଚିଗଲୁ ଆମ କମ୍ପାନୀ ଆଗରେ ଥିବା ବେକରୀରେ। ଆଉ ସେତିକି ବେଳକୁ ଆମକୁ ଭୋକ ବି ବହୁତ ଜୋରେ ଲାଗିଥିଲା। ଆଉ ଆମକୁ ସେ ବେକରୀରେ ଅର୍ଡର କରିବା ପାଇଁ ମେନୁ ଧରେଇ ଦେଲେ। ହେଲେ ଆମକୁ ଏ ମେନୁ ଦେଖିକି ଅର୍ଡର କରିବାର ଅଭ୍ୟାସ ନାହିଁ। ବହୁତ ସମୟ ମେନୁ ଦେଖିଲା ପରେ ଆମେ ଅର୍ଡର କରିଥିଲୁ ଭେଜ ସାଣ୍ଡୱିଚ। ଆଉ ଯେହେତୁ ଖରାରେ ଚାଲିକି ଆସିଥିଲୁ ସାଣ୍ଡୱିଚ ସହିତ ଆମେ ଗୋଟେ ଲେମନ ଜୁସ୍ ଅର୍ଡର କରିଥିଲୁ। ସାଣ୍ଡୱିଚର ଟେଷ୍ଟଟା ତ ମତେ ଭଲ ଲାଗୁଥିଲା। ଆଉ ତାପରେ ଆମେ ସମସ୍ତେ ମିଶି ପେଟ ପୂଜା କରିଦେଲୁ। ଫାଇନାଲି ପେଟ ପୂଜା ସାରିଲା ପରେ ଆମେ ପଳେଇ ଆସିଥିଲୁ କମ୍ପାନୀ। ଆଉ ହଁ ଭିଡିଓଟି ଯଦି ଭଲ ଲାଗିଥିବ ତାହେଲେ ଗୋଟେ ଲାଇକ୍ କରିବେ। ରହିଲୁ ଭାଇ ମାନେ ଦେଖା ହବ ନେକ୍ସଟ ବ୍ଲଗରେ। ଜୟ ଜଗନ୍ନାଥ।